ଆଜିର ଯେଉଁ ସଭା ଥିଲା ଉତ୍କଳ ଦିବସ ପାଳନ ଉପଲକ୍ଷେ, ଆଉ ସେ ସଭାରେ ଆମେ ସମସ୍ତେ ନିମନ୍ତ୍ରିତ ଥିଲୁ। ଆଉ 15 ଗୋଟି ୱାର୍ଡ଼ର କାଉନସିଲର ମାନେ ବି ନିମନ୍ତ୍ରିତ ଥିଲୁ। ଆଉ ଯେତେବେଳେ ଯିଏ ପରିଚାଳନା କରୁଥିଲେ ସେ ଭାଇ ହୋଇଥାଇପାରେ, ଯଦି ଆମ ଚେୟାରମ୍ୟାନ୍ ଦିଦିଙ୍କର କହିବା ଅନୁସାରେ ଯଦି କିଛି ଉପସ୍ଥାପନାରେ କିଛି ଯଦି ବାଇ ମିଷ୍ଟେକ୍ ହେଇଛି ମୁଁ କହିପାରିବି ନାହିଁ, କିନ୍ତୁ କୌଣସି ଏପରି କୌଣସି ତା'ମାନେ ବିଷୟ ନେଇଥାଏ ଯେ ଭାଇସ୍ ଚେୟାରମ୍ୟାନ୍କୁ ଡାକିବେ ଆଉ ଚେୟାରମ୍ୟାନ୍କୁ ତାଙ୍କୁ ତଳେ ବସେଇବେ, ଏପରି ମାନେ ଏଇଟା ଚିନ୍ତାର ବାହାର ବିଷୟ ଆମେ ଭାବି ନେଇଥାଏ। ହଠାତ୍ କାହିଁକି ଚେୟାରମ୍ୟାନ୍ ବାହାରକୁ ମାନେ ସେ ବାହାରି ଆସିଛନ୍, ବାହାରକୁ ବାହାରି ଆସିଛନ୍ ଆଉ ସେ ଏସବୁ ବିଷୟରେ ସେ ଚକ୍ରାନ୍ତ କରିଛନ୍, ଏଇଟା ତାଙ୍କର କାରଣ ତାଙ୍କର ଚକ୍ରାନ୍ତ ଅଛେ ଆମେ ବି କିଛି କହିନେଇପାରୁ। ପ୍ରଶାସନ ଶାସକ ଦଳର ଇଙ୍ଗିତରେ ଚାଲୁଛି, ଯାହାର ଫଳରେ ବାରମ୍ବାର ସେ ଅସମ୍ମାନକୁ ସାମ୍ନା କରୁଛନ୍ ଏବଂ ମାନ ସମ୍ମାନ ତାଙ୍କର କ୍ଷୁର୍ଣ୍ଣ ହେଉଛି ବୋଲି ଅଭିଯୋଗ କରୁଛନ୍। ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ଗୋଟେ ପଦରେ ଅଛୁ, ଆମକେ ଜନତା ପଠେଇଛନ୍, ସେ ଚେୟାରମ୍ୟାନ୍ ଅଛନ୍, ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି, ଆହୁରି କାଉନସିଲର୍ ଭାଇମାନେ ଅଛନ୍ତି। ଆମେ ଯେତେବେଳେ ବି ଯାହାକେ ଯେନ୍ ଜାଗାରେ ଛିଡ଼ା ହେବାକେ ପଡ଼୍ବା ଆମେ ବାଧ୍ୟ ଛିଡ଼ା ହେବୁ, ଯଦି ଆମେ ଜନପ୍ରତିନିଧି, ଯଦି ଆମେ ଲୋକଙ୍କର ସେବା କରିବାର ଲାଗି ଚାହୁଁଛୁ, ଜନତା ଜନାର୍ଦ୍ଦନଙ୍କର ମାନେ ଆମେ ଯଦି ସେବକ ଭାବରେ ଆମେ ଭାବୁଛୁ, ତାହେଲେ ସେଇଟା ଯୁଦ୍ଧକ୍ଷେତ୍ର ହେଉ ବା ଭୋଜିର ସ୍ଥାନ ହେଉ, ଯଦି ଆମର କାର୍ଯ୍ୟ ଆସୁଛି ଆମେ ନିଶ୍ଚୟ ସେ ଜାଗାରେ ଆମେ ଛିଡ଼ା ହେବୁ। ସେଠାରେ ବିଜେପି ରହୁ ନା ବିଜେଡ଼ି ରହୁ, ଏଥିରେ କିଛି ମତଲବ ନାଇଁନ। ଆମେ ତ କେବେ ନାଇଁ ଭାବବାର୍ ଯେ ଆମେ ବିଜେଡ଼ି ଆଉ ବିଜେପି ସହିତ କାହିଁ କାର୍ଯ୍ୟ କରିବୁ ବୋଲିକରି, ଆମେ ଚାହୁଁଛୁ ଯେ ବିଜେପି ସହିତ ଆମେ ମିଶିକରି କାର୍ଯ୍ୟ କରିମୁ ବୋଲି। ତାଙ୍କର ଅଭିଯୋଗ ହେଉଛି ଆଜି ଜାଣିକରି ଚକ୍ରାନ୍ତ କରିକିରି, ଯେହେତୁ ଆପଣ ମଞ୍ଚାସୀନ ହେଲେ କିନ୍ତୁ ତାଙ୍କୁ ମଞ୍ଚକେ ଚକ୍ରାନ୍ତ ହେଇଥିଲା ବୋଲି। ଦେଖନ୍ତୁ, ଅଭିଯୋଗ ତ ଆଜିକୁ ବର୍ଷେ ହେଇଗଲା କାଉନସିଲିଂର, ଆଉ ପ୍ରଥମ ମାସରୁ ସେ ଆମମାନଙ୍କୁ ଅଭିଯୋଗ କରି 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 ନେଉଛନ୍, ଏନ୍ତା ଅଭିଯୋଗ କରିଛନ୍ ଯେ ଗୋଟେ କାଉନସିଲର୍ ହାତ କାଟିଦେମି ବୋଲିଛନ୍, ଏନ୍ତା ଅଭିଯୋଗ କରିଛନ୍ ଯେ ଆମର ବିଧାୟିକାଙ୍କୁ ତୁ କିଏ ଯେ ଏଇ ଜାଗାକେ ଆସୁଛୁ ବୋଲିକରି କହୁଛନ୍, ତାଙ୍କର ଅଭିଯୋଗ ପ୍ରତି କଥାରେ, କିନ୍ତୁ ତାଙ୍କର ପ୍ରତି ଆମେ କେବେ ବି କୌଣସି ଚକ୍ରାନ୍ତ ନେଇ କରବାର, ବରଂ ସେ ଆମର ପ୍ରତି ଚକ୍ରାନ୍ତ କରୁଛନ୍। ସେ ଆଜି ରିଟାୟାର୍ଡ଼ ପ୍ରଶାସନ ରାଜନୀତିରେ ଓହରି ଆସିକରି ବ୍ୟସ୍ତ ରହିଛି, ନିର୍ବାଚନ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ମାନ ଦେଇପାରୁନାହାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ଉତ୍କଳ ଦିବସ, ଆଜି ସମୟ ସକାଳ 11ଟାରେ ଟିଟିଲାଡ଼ ପ୍ରଶାସନ ଠାରୁ ପକ୍ଷରୁ ପୌରପରିଷଦ କଲ୍ୟାଣ ମଣ୍ଡପରେ କାର୍ଯ୍ୟକ୍ରମର ନିମନ୍ତ୍ରଣ ପତ୍ରରେ ଟିଟିଲାଗଡ଼ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ମମତା ଦେବୀ ଜେନ ସମ୍ମାନିତ ଅତିଥି, ଆଉ ତହସିଲଦାର ସମ୍ମାନିତ ଅତିଥି ଏବଂ ବିପିନ ବିହାରୀ ଆମ କାର୍ଯ୍ୟନିର୍ବାହୀ ସମ୍ମାନିତ ଅତିଥି ଯିଏ ସେ ନିମନ୍ତ୍ରଣ କରିଥିଲେ, ଏଥିରେ ଯାହାକି ମୋର ନାମ ଥିଲା, କିନ୍ତୁ ସେ ଆଜି ସେ ମୁଁ ଡାକିଥିଲେ, ମୁଁ 4 ଦିନ ଆଗରୁ ନିମନ୍ତ୍ରଣ ପତ୍ର ପାଇଥିଲି ଆଉ ମୁଁ ଖୁସିରେ ଯାଇଥିଲି। ଆଜି ସେଠାରେ ପହଞ୍ଚିବା ପରେ ମୋତେ ସେଠାରେ ବସିବାକୁ ସ୍ଥାନ ଦେଲେ ନାହିଁ, ଏବଂ ସେ ଗୋଟେ ପାର୍ଟି ଗୋଟେ ସାଇଡ଼୍ରେ ସେ ବସିଥିଲେ ଆଉ ମୁଁ ସେ ଗୋଟେ ସାଇଡ଼୍ରେ ମୁଁ ଜଣେ ବସିଥିଲି, ଦେଖିଲି କେଉଁଠି ସିଟ୍ ନାହିଁ, ବସିଲି ପବ୍ଲିକ୍ ସାମ୍ନାରେ ବସିଲି। କିନ୍ତୁ ଷ୍ଟେଜ୍ରେ ମୁଖ୍ୟ ଅତିଥି ଭାବେ ତାଙ୍କୁ ପ୍ରଥମେ ନିମନ୍ତ୍ରଣ କରାଗଲା, ସେ ମୁଖ୍ୟ ଅତିଥି ସେପରେଟର୍ ସାର୍ ଗଲେ, ପଛରେ ସେ କହିଲେ ଯେ ମାଇକ୍ ସଞ୍ଚାଳନ କରୁଥିଲେ, ସେ କହିଲେ କି ଆମର ଟିକିଆର ଗର୍ବ ଗୌରବ ଆଉ ପୌରପରିଷଦ ଉପାଧ୍ୟକ୍ଷା ପୁଷ୍ପମଞ୍ଜ ଜାଲ କହିଲେ ତାଙ୍କୁ ସମ୍ମାନିତ ଅତିଥି ଭାବେ ତାଙ୍କୁ ଡାକିଲେ, କିନ୍ତୁ ମୋତେ ଡାକିଲାନି, ଯେହେତୁ ସେ ଅଛନ୍ତି ଉପାଧ୍ୟକ୍ଷା ତାଙ୍କର ସେ ଉପରେ ସ୍ଥାନରେ ବସିବେ ଆଉ ମୁଁ ହେଲି ନିଚେ ତଳ ସ୍ଥାନରେ ବସିବି ପବ୍ଲିକ୍ ସାମ୍ନାରେ। ଏଇଟା ଆପଣମାନେ କୁହନ୍ତୁ, ଟିଟାର ପ୍ରଥମ ନାଗରିକ କରି ଯଦି ମୁଁ ତଳ ସ୍ଥାନରେ ବସିବି ତ ମୋର ଅପରାଧ ନାହିଁ, ମୋର ଅପରାଧ ଏତେ କିଛି ନାହିଁ, ବ୍ୟକ୍ତିଗତ ମୋର ଅପରାଧ ନାହିଁ, ଏ ଅପରାଧ ହେଉଛି ଟିଟିଲାର ସମସ୍ତ ଜନସାଧାରଣଙ୍କର, ଯେ ଭୋଟର ହରେକ ଭୋଟରଙ୍କ ଅପମାନିତ ଏଇଟା ଯାହାକି ସେ ଅପମାନିତ କରିଛନ୍। ଆମର ଟିଟିଲାର ପ୍ରଶାସନ ବି ଆଜି ଯାହା ବି କାର୍ଯ୍ୟ କରୁଛନ୍ତି ସେ ଦଳୀୟ ହିସାବରେ କାର୍ଯ୍ୟ କରୁଛନ୍ତି, ଶାସକ ଦଳର ନିୟମ ହିସାବରେ କାମ କରୁଛନ୍ତି, ଏବଂ ଯେହେତୁ ମୋ ବିରୋଧୀ ପାର୍ଟି ସେଥିପାଇଁ ମୋତେ ସେ ଅପମାନିତ କରୁଛନ୍ତି, ଜାଣିଶୁଣି କରି ସେମାନେ ଷଡ଼ଯନ୍ତ୍ର କରିଥିଲେ ଆଉ ଷଡ଼ଯନ୍ତ୍ରରେ ମୋତେ ସେମାନେ ଏମିତି ଅପମାନିତ କରିବାକୁ ଡାକିଥିଲେ, ମୋତେ ବହୁତ ଦୁଃଖୀ ଲାଗିଲା କି ମୋତେ କାହିଁକି ସେମାନେ ଡାକିଲେ ଆଉ ଏବେ ଅପମାନିତ କରିବେ କରି। ଆଉ ମୁଁ ଟିଟିଲାଡ଼ବାସୀଙ୍କୁ କହୁଛି, ଆପଣମାନେ ଜାଣନ୍ତୁ କି ଦେଖନ୍ତୁ କି ଯାହା ଆଜି ଗୋଟେ ପ୍ରଥମ ନାଗରିକ ଅପମାନିତ ହେଇଛି, ଆଗାମୀ ଦିନରେ ଆପଣମାନେ ସମସ୍ତେ ମିଶିକରି କେମିତି କରି ଯେମିତି ଆମକୁ ସେ ଅପମାନିତ କରିଛନ୍ ତାର ଉଚିତ ଦେବା ଜବାବ ଦେବେ, ସେଥିପାଇଁ ମୁଁ ଆପଣଙ୍କ ସମସ୍ତଙ୍କୁ ଆଶା ଦେଇଅଛେ ଆଉ ଆଶା ବି କରୁଛି।